ରାସ୍ତା ମରାମତି ପାଇଁ ବାରମ୍ବାର ଗୁହାରି ପରେ ବି ପ୍ରଶାସନ ଶୁଣିଲାନି। ବାଧ୍ୟ ହୋଇ ଜୟପୁର ଉପକଣ୍ଠ ଏକମ୍ବା ଗାଁ ଲୋକେ ନିଜେ ରାସ୍ତା ମରାମତି କରିଛନ୍ତି। ଗାଁରେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ସମସ୍ତେ ଶ୍ରମଦାନ କରିବା ସହ ରାସ୍ତା ମରାମତି ପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟ ଦେଇଥିଲେ। ହାତରେ କୋଦାଳ, ପିଲାଠୁ ବୟସ୍କ ସମସ୍ତେ ଲାଗି ପଡ଼ିଛନ୍ତି ରାସ୍ତା ମରାମତିରେ। ଏମାନେ ହେଉଛନ୍ତି ଜୟପୁର ଉପକଣ୍ଠ ଏକମ୍ବା ଗାଁ ବାସିନ୍ଦା। ଜୟପୁର ରେଳ ଷ୍ଟେସନ ଠାରୁ ଏକମ୍ବା ପଞ୍ଚାୟତକୁ ଯାଇଥିବା 1 କିଲୋମିଟର ରାସ୍ତାର ଅବସ୍ଥା ଦୀର୍ଘଦିନ ହେବ ଖରାପ ଥିଲା। ଗାଁ ଲୋକେ ଏହାର ମରାମତି ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କିଛି ଲାଭ ହୋଇନଥିଲା। ଏହି ରାସ୍ତାରେ ଯାଉଥିବା ଶହ ଶହ ଲୋକ ପ୍ରତିଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ପ୍ରଶାସନ ଉପରେ ଆଉ ନିର୍ଭର ନ କରି ନିଜ ଗାଁ ରାସ୍ତା ନିଜେ ମରାମତି କରିବାକୁ ଅଣ୍ଟା ଭିଡ଼ିଲେ ଏମାନେ। ଆଗକୁ ଗାଁରେ ରହିଥିବା ଅନ୍ୟ ସମସ୍ୟା ସମାଧାନ କରିବାକୁ ଆଉ ପ୍ରଶାସନକୁ ଗୁହାରି କରିବେନି, ଗ୍ରାମବାସୀ ନିଜେ ମିଳିମିଶି ସମାଧାନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରାସ୍ତା ବହୁତ ଦିନ ହେଲା ଖରାପ ହେଇଛି, କିଏ ବନଉନଥିଲେ। ଏଥର ଆମ ମା ବାପା ଭାଇମାନେ ମିଶି ରାସ୍ତା କରୁଛନ୍ତି। କଣ ଅସୁବିଧା ହଉଥିଲା ରାସ୍ତା ଖରାପ ହବାରୁ ତମକୁ? ରାସ୍ତା ଖରାପ ହେବାରୁ ଆମେ ସ୍କୁଲ ଯିବାର ଲେଟ୍ ହଉଥିଲା, ଖାସ କରି ବର୍ଷା ମାସରେ। ବର୍ଷା ମାସରେ ଖାଲ ଖାଲରେ ପାଣି ରହିବା ଦ୍ୱାରା ଖାଲ ଗୋଟା ରାସ୍ତା ଗୁଡା ଜାଣି ପାରୁନଥିଲୁ। ଏଇ ରାସ୍ତାରେ ଏମପି, ଏମଏଲଏ ସବୁ ବି ଯାଉଛନ୍ତି। ସେମାନଙ୍କର ଗାଡି, ବଡ ବଡ ଗାଡି, ତାଙ୍କୁ କିଛି ଜଣା ପଡୁନାହିଁ। ଆରଡି ରାସ୍ତା, ଆରଡି ପଚାରିଲେ ଆରଡି ଆମର ରାସ୍ତା ନାହିଁ କହୁଛି। ଆଉ ପଞ୍ଚାୟତର ପ୍ରୋଭିଜନ ନାହିଁ, ପିଚର ପ୍ରୋଭିଜନ ନାହିଁ, ସେମିତି ହେଇକି ରହିଯାଇଛି। ଆମେ ହଇରାଣ ହଉଛୁ। ଆଉ ଜୟପୁର ରେଳ ଷ୍ଟେସନ ଠାରୁ ଏକମ୍ବା ପଞ୍ଚାୟତକୁ ସଂଯୋଗ କରୁଥିବା 1 କିଲୋମିଟର ପିଚୁ ରାସ୍ତା 2010 ମସିହାରେ ନିର୍ମାଣ ହୋଇଥିଲା। ଏହି ରାସ୍ତାଟି ପିଚୁ ହୋଇଥିବାରୁ ଏବେ ଏହାକୁ ଆଉ ପଞ୍ଚାୟତ ନିର୍ମାଣ କରିପାରିବ ନାହିଁ। ତେଣୁ ଏହି ରାସ୍ତା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ ପୂର୍ତ୍ତ ବିଭାଗ ଏଥିପ୍ରତି ଆନ୍ତରିକତା ଦେଖାଉନାହିଁ। ତେଣୁ ପଞ୍ଚାୟତ ଓ ପୂର୍ତ୍ତ ବିଭାଗର ଛକାପଞ୍ଝା ଭିତରେ ହନ୍ତସନ୍ତ ହେଉଛନ୍ତି ଏକମ୍ବା ଗ୍ରାମବାସୀ। ମୁଁ ଏବେ 4 ଦିନ ତଳେ ପଡ଼ିକି ମରିଥାନ୍ତି ସେ ରାସ୍ତାରେ, ଯାଉ ଫେରିକି ଆଉ ଆସିପାରିଲିନି। ଗାଡି ରଖିଦେଲି, ଜଣେ ଆସିକି ମୋର ଗାଡି ବାହାରକୁ କାଢିଲା, ମୁଁ ଚାଲିକି ଆସିଲି। ହେଲା ମୋର ପିଲାମାନେ ଯୋଉ ଯାଉଛନ୍ତି ସ୍କୁଲକୁ, ଦେଖୁଛି କଣ ହେଲା, ସେଠି ପଡୁଛନ୍ତି। ପାଣି ଯୋଉ ଆଣ୍ଠିଏ ଆଣ୍ଠିଏ ରହିଯାଉଛି, ସେମାନେ ଛୋଟ ଛୋଟ ଚକାକୁ ସେମାନେ ଜାଣିପାରନ୍ତି। ଗାଡି ସାଇକେଲ ସ୍ପିଡରେ ନେଲା ବେଳକୁ ଦୁଲଦାଲ ହେଇକି ପଡୁ। କଣ ହେଇଛି? ନାଇଁ ନାଇଁ ଦିଦି ପଡି। ସାଙ୍ଗେ ସାଙ୍ଗେ ନେଇକି ତାଙ୍କୁ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ଦବୁ, ଅଏଣ୍ଟମେଣ୍ଟ ଟିକେ ଲଗେଇବୁ, ତାପରେ ତାଙ୍କୁ ପୋଛାପୋଛି କରିକି ବସିବୁ। ଏତେ କଦର୍ଯ୍ୟ, ଆଉ କୁହନି। ଏମିତି କି କୋଉଠି ଏମିତି ରାସ୍ତା ନଥିବ। ଏଠି ଆମେ କାମ କରୁଛୁ, ପ୍ରାୟ ଗାଁ ଲୋକ ସମସ୍ତେ 500-700 ଲୋକ ମିଶିକି ଆମେ କାମ କରୁଛୁ। ଆଉ ଏଇଠି ଆଉ କାହାର ଶ୍ରମଦାନ ତ ଅନେକ, ଆଉ କାହାର ଅନୁକମ୍ପା ଦାନ କିଛି ନାହିଁ। କିଏ ସିମେଣ୍ଟ ଦଉଛି, କିଏ ବାଲି ଆଉ କିଏ ଗୁଡି, ଏମିତି ମିଶେଇକି କରୁଛୁ। ଆଉ ପ୍ରଶାସନର ଉଦ୍ଦେଶ୍ୟତାକୁ ଭୃକ୍ଷେପ ନ କରି ରାସ୍ତା ମରାମତି କରିବା ପାଇଁ ଏକମ୍ବା ଗ୍ରାମବାସୀ ଯେପରି ଉଦ୍ୟମ ଆରମ୍ଭ କରିଛନ୍ତି, ତାହା ପ୍ରଶଂସା ଯୋଗ୍ୟ ନିଶ୍ଚିତ। ସବୁ ଗାଁରେ ଥିବା ଛୋଟ ବଡ଼ ସମସ୍ୟାକୁ ସମାଧାନ କରିବା ପାଇଁ ଏପରି ଯଦି ଗ୍ରାମବାସୀମାନେ ଆଗକୁ ଆସନ୍ତି, ତାହେଲେ ଗାଁ ଗୁଡ଼ିକରେ ଥିବା ଅନେକ ସମସ୍ୟା ସମାଧାନ ହୋଇପାରନ୍ତା। ଜୟପୁର ଏକମ୍ବାରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍